ଇ ଆମର ସରକାର ବର୍ତ୍ତମାନ ଯାଏ ଶୋଇଛନ୍, କେବକି ଆମକେ ଚାହିଁବେ ଇ ଗରିବ ଯେ କି ଜମିହୀନ, ଭୂମିହୀନ, ବାସହୀନ, ଗୃହହୀନ ସେମାନଙ୍କେ କେବକେ ଇ 40 ମିନିଟ୍ର ସ୍ଥାୟୀ ବାସିନ୍ଦା ପଟା ଖଣ୍ଡେ ଦେବେ, ତେବେ ଆମେ ସରକାର ଠାରେ ଉପକୃତ ହେଇପାରମୁ। ଅଧାରେ ଅଟକିଛି ପ୍ରତିଶ୍ରୁତି, 26 ବର୍ଷ ହେଲା ପଟା ମିଳିଲାଣି, ହେଲେ ଜମି ଦେବା କହି ଠକିଦେଲେ। ପ୍ରହସନ ପାଲଟିଛି ବସୁନ୍ଧରା ଯୋଜନା। ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ପରିଷଦ କାଶୀ ବହାଲ କୋଲନୋପଡ଼ାରୁ। ବସୁନ୍ଧରା ଯୋଜନାରେ ଜମିହୀନଙ୍କୁ ମାଗଣାରେ ସରକାର 4 ଡିସମିଲ୍ ଘରଡ଼ି ପ୍ରଦାନ କରି ଜମି ଚିହ୍ନଟ କରିବା ରହିଛି ନିୟମ। 26 ବର୍ଷ ତଳେ ଧର୍ମଗଡ଼ କାଶୀବାଲ ଗାଁର ବିଚିତ୍ର ଜାଲ, ଘେନୁ ପ୍ରସାଦ ଜାଲ, କ୍ଷୀରସିନ୍ଦୁର ତାଣ୍ଡି, ଶେତ ବେୱା, ରସିକ ବିହାରୀ, ଗଜବନ୍ଦ୍ର ମୁଣ୍ଡା, ତୁଳସୀରାମ ଜାଲ, ପ୍ରମେକର ତାଣ୍ଡି, ଡାଲିମ୍ବ ଜାଲଙ୍କ ସମେତ ମୋଟ 40 ଜଣଙ୍କୁ ସରକାର 4 ଡିସମିଲ୍ ଜମି ପଟ୍ଟା ଯୋଗାଇ ଦେଇଛନ୍ତି, କିନ୍ତୁ ଏଯାଏଁ ଜମି ଚିହ୍ନଟ ହୋଇପାରୁନାହିଁ। ଫଳରେ ହିତାଧିକାରୀମାନେ ଘର ତିଆରି ନକରି ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଆଜିକି ପ୍ରାୟ 30-35 ବର୍ଷ ହେବା ଯେନ୍ ପିରିୟଡ଼୍ରେ ମୋର ବାପା ଥିଲେ ସେ ପିରିୟଡ଼୍ରୁ ଆମେ ପଟା ଖଣ୍ଡେ ଖଣ୍ଡେ ଦେଲେ ଆମକେ ଦୀର୍ଘ ଆଜିକି 30-32 ବର୍ଷ ହେବା, କିନ୍ତୁ ସେ ପଟାର ବର୍ତ୍ତମାନ ମୂଲ୍ୟହୀନ। ବର୍ତ୍ତମାନ ଆମର ଛୁଆ ପିଲାକେ ପାଠ ପଢ଼ବା ଲାଗି ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ୁଛେ କି କେନ୍ କାଁଟା ଗୋଟେ ପଡ଼ୁଛେ, ବେଲେ ସେ ପଟା ନେଇକରି ଆମେ ଗଲେ ଏଇଟା ଅଚଳନୀୟ ବୋଲିକରି ତାକେ ବହିଷ୍କାର କରୁଛନ୍। ସବ୍ କଲେକ୍ଟରକୁ ପାଖକେ ଗଲା ପରେ ତମର ତ ଧରମଗଡ଼ ତହସିଲଦାର ଅଛେ ବାବୁ, ତହସିଲଦାରକେ ଦିଅ, ତହସିଲଦାର ପାଖକେ ଗଲେ ଆମର ଠାନେ ନାଇଁ ହୁଏ ବାବୁ, ସେ ସବ୍ କଲେକ୍ଟର ଯାହା କହିବେ ସେ ଯାହା ଚାହିଁବେ ସେଟା ହେଇପାର୍ବା, ସେ ଅର୍ଡ଼ର ଦେଲେ ଆମେ ଦେଇପାରମୁ ବୋଲିକରି ଧରମଗଡ଼ ତହସିଲଦାର କହୁଛନ୍। ଏନ୍ତା ହେଇକରି ଆଜ୍ଞା ଆମେ ଭବାନୀପାଟଣାରେ 4 ଥର ଗଲୁ, ଆଉର୍ ଧର୍ମଗଡ଼ରେ 2 ଥର ଗଲୁ, ଆର୍ ତହସିଲ ଅଫିସରେ ବି କିଛି ନହେଲେ ବି 5 ଥର ଆମେ ପଟା ଜରସ କରି କରି ଦେଇଛୁ। ତ ଫଳରେ ଆମକେ ଏ ଯାଇ ବି ସରକାର ଏ ପଟା ଅଚଳନୀୟ ବୋଲିକରି ଆମକେ କହୁଛନ୍, ହେଲେ ଆମେ ଘରଦ୍ୱାର କରି ରହିଛୁ, ଆମେ ଏବେ କେନ୍ତା କରମୁ, ତେଣୁକରି ଆମକେ ପଟା ଖଣ୍ଡେ ଖଣ୍ଡେ ଜରୁରୀ ଦରକାର। ଖାଲି ସେତିକି ନୁହେଁ, ସେମାନଙ୍କୁ ମିଳିଥିବା ଜମି ପ୍ଲଟ ଖାତା ନମ୍ବରରେ ଜଣେ ସମ୍ଭ୍ରାନ୍ତ ଲୋକ ଘର ସାଙ୍ଗକୁ ଜଳାଶୟ କବ୍ଜା କରିଥିବା ଅଭିଯୋଗ ହୋଇଛି। ଏପଟେ ଜମି ଖଣ୍ଡେ ନ ପାଇ କିଏ ଝାଟିମାଟି ତ କିଏ ପାଲଟାଣି ଓ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଅନ୍ୟପଟେ ଅଭିଯୋଗ ହସ୍ତଗତ ହୋଇଛି, ସେମାନଙ୍କ ନାଁରେ ଥିବା ଜମି ସରକାରଙ୍କ ଖାତାକୁ ଯାଇଛି, ପଟା ବଣ୍ଟନ ପରେ ଜଣାପଡ଼ିଲେ ବିହିତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି। ପଟା ନାଇଁ ଚଲବାର୍ ବୋଲୁଛେ, ଆମେ କେନ୍ତା କରି କେନ୍ ବାଟେ ଯିମୁ ଆର୍ କେନ୍ ଆଡ଼େ ରହିମୁ, ଢିସମିଲ ଜାଗା ଦେଇଛେ ଯେ ଆମକେ ଇ ପଟା ନାଇଁ ଚଲେ ବୋଲୁଛ, ପିଲା ଟୁକିଲକେ ପାଠ ପଢ଼ି ଗଲେ ବି ମାଲ ଗୁଜାର ବାନ୍ଧିଲେ ବି ନେଇ ହେ ବୋଲି କରି ଆମକେ କୁହାଯାଉ। ଦେଖନ୍ତୁ, ଏ ଜମି ପଟା ବାବଦରେ ମୁଁ ଏବେ ହିଁ ଆପଣଙ୍କୁ ଜାଣିଲି, ଆଉ ମୁଁ ପ୍ରଶାସନ ସହିତ ଆଲୋଚନା କରିକି ତାର ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଜମି ଖଣ୍ଡେ ପାଇ ଆଉ କେତେ ଗୁହାରି କରିବେ, କାହିଁକି ପ୍ରଶାସନ ନିଦା ବିଷ୍ଣୁ, କ'ଣ ଜମି ପାଇବା ଲାଗି ଏମାନେ ଯୋଗ୍ୟ ନୁହନ୍ତି କି? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।